बूम तले पड़ जाइए से न उठाई महिला महिलादिक जनक अपमानित तो भाव से चली जाती से जो अभोग आणुते मीडिया आगे कि बुमटा भी उठाई दि जा पारा ना ही देखूँ कि टूटनाएक छुँचाव गालाकू मड मार्थार सीसीटी फिटेज अर्घस हाथ में लगी एक्सक्लूसीव चित्र कि देखिपं किभली भावर सांबादिकनकर बुम पड़ जापर से चली जापमान सेठारे लोक मध्य जड़े महिला जिते এভি টচর শিকার হেউান এবং সে নিশ্চিন্ত ভাবে জন অপমান ফেস করবে দেখুন সি সিটিভি ফুটেজ ভাবে টুটুনায়ে টিকি আমার টেকনিকা টিম কু কে রিমাইন্ড করার ভাবে টুটুনায়ে সেই মহিলা সাধিকা জনক হাত লগাও এবং তা গালরে হাত মারুব চিত্র লাগি তাঁকর পছপটু সে মহিলা জনক মহিলা সাধিকা জনক সেপটু মুহ করে ঠিয়াই বেড়ে টুটনায়ে পছপটু যাও এবং তাঁক গাল চাপুড়া মারুবার চিত্র দেখা দেখা যেভাবে ভাবে আপনার দেখিপাচ্ছেন চিত্র ইয়ে হচ্ছে এক্সক্লুসিভ চিত্র ଚିତ୍ର ହସ୍ତଗତ ହୋଇଛି ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଏହି ଚିତ୍ର ଯେଉଁ ମହିଳା ସାମ୍ବାଦିକ ଅଭିଯୋଗ ଆଣୁଥିଲେ ଯେ ପ୍ରଯୋଜକ ଟୁଟୁ ନାୟକ କିଭଳି ଭାବରେ ତାଙ୍କୁ ମାଡ଼ ମାରିଥିଲେ ପଛପଟୁ ଆସିକି ମାଡ଼ ମାରିଥିଲେ ବାରମ୍ବାର ଏଭଳି କରିଛନ୍ତି ଥରେ ନୁହେଁ ଦୁଇଥର ନୁହେଁ ଏଭଳି ଭାବରେ ସେ କରିଛନ୍ତି ଯାହାକି ମହିଳା ସାମ୍ବାଦିକା ଜଣଙ୍କୁ ଅପମାନ ଦେଇଛି ଏବଂ ଯାହାଫଳରେ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଆମର ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ କିଭଳି ଭାବରେ ପ୍ରଯୋଜକ ଟୁଟୁ ନାୟକ ମହିଳା ସାମ୍ବାଦିକା ଜଣଙ୍କୁ ଟଚ୍ କରିଛନ୍ତି ମହିଳାଙ୍କୁ ଟଚ୍ କରିବାର ଅଧିକାର ତାଙ୍କୁ କିଏ ଦେଲା ଇଏ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଜଣେ ସାମ୍ବାଦିକଙ୍କର ଖୋଜା ପଡ଼େ ଲୋଡ଼ା ପଡ଼େ ଯେତେବେଳେ କି କୌଣସି ଫିଲ୍ମର ଟିଜର୍ ରିଲିଜ୍ ହୁଏ କୌଣସି ଫିଲ୍ମ ରିଲିଜ୍ ହୁଏ ସେତେବେଳେ ସାମ୍ବାଦିକମାନେ ଖୋଜା ଯାଆନ୍ତି କିନ୍ତୁ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଘଟଣା ହୋଇପାରେ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି ସମସ୍ତଙ୍କ ସାମ୍ନାରେ କିଭଳି ଭାବରେ ଟୁଟୁ ନାୟକ ଟଚ୍ କରୁଛନ୍ତି ଜଣେ ମହିଳା ସାମ୍ବାଦିକାଙ୍କୁ ଇଏ ଜଣେ ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକା ଅପମାନ ଅନୁଭବ କରି ସେ ସେଠାରୁ ଚାଲିଯାଇଛନ୍ତି ଏବଂ ତାଙ୍କ

সাধিকা এভি ছুঁই বা এবং এভি মাড় মারা নিহতি ভাবনীয় ঘটনা যদি আপনার আমিওটি ভাল লাগিলা তবে আমার ও সবসক্রাইব করা জমা বি ভুলো